ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ପୁଣି ଆଜି ନେଇ ଆସିଛୁ କିଛି ନୂଆ ନୂଆ କ୍ୱେଶ୍ଚନର ଉତ୍ତର। ତ ଚାଲନ୍ତୁ ଜାଣିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ। ତାହା କ'ଣ, ତାହାକୁ ବାନ୍ଧିବା ପରେ ମଧ୍ୟ ଚାଲୁଥାଏ? କ୍ୱେଶ୍ଚନଟି ଶୁଣି ରଖନ୍ତୁ ଭଲସେ। ତାହା କ'ଣ, ତାହାକୁ ବାନ୍ଧିବା ପରେ ମଧ୍ୟ ଚାଲୁଥାଏ? ଆମର ପ୍ରତି ପ୍ରଶ୍ନରେ 3 ସେକେଣ୍ଡର ସମୟ ରହିବ। ତ ଦର୍ଶକ ବନ୍ଧୁ, ଏବେ ସମୟ ସରିଲା। ଉତ୍ତରଟି ହେଉଛି ହାତ ଘଣ୍ଟା। ହାତ ଘଣ୍ଟାକୁ ହାତରେ ବାନ୍ଧିଲା ପରେ ମଧ୍ୟ ସେ ଚାଲୁଥାଏ। ତ ଉତ୍ତରଟି ଜାଣିପାରିଲେ। ଚାଲନ୍ତୁ ଏବେ ଜାଣିବା ଆଗକୁ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ଜଣେ ଭାଇ ତା ଭଉଣୀକୁ ଗୋଟେ ଜିନିଷ ଦେଇ କହିଲା, "ଭୋକ କଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ।" ତାହା କ'ଣ ଅଟେ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ୟାର ଉତ୍ତର ଜଣାଅଛି, ଆପଣମାନେ କମେଣ୍ଟରେ ଦେଇପାରିବେ। ସେ ପର୍ଯ୍ୟନ୍ତ ଆମେ ନେଉଛୁ ଟାଇମ୍। ଏବେ ସମୟ ସରିଲା। ଏବେ ଉତ୍ତର ଜାଣିବା। ଉତ୍ତରଟି ହେଉଛି ନଡ଼ିଆ। ଯେମିତିକି ଶୋଷ ହେଲେ ନଡ଼ିଆ ପାଣି ପିଇପାରିବେ, ଭୋକ ହେଲେ ନଡ଼ିଆ ଖାଇପାରିବେ ଆଉ ଶୀତ ହେଲେ ତା ଚୋପା ଶୁଖେଇ ଜଳେଇ ପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ଆଗରୁ ଦର୍ଶକ ବନ୍ଧୁ, ଏଇଠି କହି ରଖିବେ, ଯଦି ଆମ ଏ ଭିଡ଼ିଓ କିଛି ମାତ୍ରାରେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ପୁଣି ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ପରବର୍ତ୍ତୀ ପ୍ରଶ୍ନ ଜାଣନ୍ତୁ। ପବନ ଖାଇଲେ କିଏ ମରେ? ଆମର ଏଇ 3 ସେକେଣ୍ଡ ସମୟ ଭିତରେ ଆପଣଙ୍କର ଆପଣଙ୍କ ମତାମତ ଦେଇପାରିବେ। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଉତ୍ତରଟି ହେଉଛି ଦେହର ଝାଳ। ପବନ ବାଜିଲେ ଦେହର ଝାଳ ମରିଥାଏ। ଚାଲନ୍ତୁ ଆଉ ଗୋଟେ ବଢ଼ିଆ ପ୍ରଶ୍ନଟେ ଅଛି, ଜାଣିଦେବା। ପ୍ରଶ୍ନଟି ଶୁଣନ୍ତୁ। ସେଇଟା କେଉଁ ଜିନିଷ ଯାହା ତୁମର, କିନ୍ତୁ ଅଧିକ ବ୍ୟବହାର କରନ୍ତି ଅନ୍ୟମାନେ? ପ୍ରଶ୍ନଟି ଭଲସେ ବୁଝି ନିଅନ୍ତୁ। ସେଇଟା କେଉଁ ଜିନିଷ ଯାହା ତୁମର, କିନ୍ତୁ ଅଧିକ ବ୍ୟବହାର କରନ୍ତି ଅନ୍ୟମାନେ? ପ୍ରଶ୍ନଟି ବୁଝିଗଲେ। ଆଶା କରିବି ଯେ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ୍ ଉତ୍ତର ହେଉଛି ତମର ନାମ। ତମର ନାମ ଅନ୍ୟମାନେ ବେଶୀ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ଏଇ ଲାଷ୍ଟରେ ଗୋଟେ ଛୋଟ ପ୍ରଶ୍ନଟି ପଚାରିବି। ଏହାର ଉତ୍ତର ସମସ୍ତେ କମେଣ୍ଟରେ ଦେବେ। ଆମେ ଖାଇବା ପାଇଁ ବଞ୍ଚିଛୁ ନା ବଞ୍ଚିବା ପାଇଁ ଖାଉଛୁ? ଏହାର ଉତ୍ତରଟି କମେଣ୍ଟରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଆମର ଏ ଓଡ଼ିଆ ସାଧାରଣ ଜ୍ଞାନ ସର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।